ନୂତନ ଜନ୍ମ କହିଲେ କ'ଣ ପ୍ରଥମ ପୀତର ଅଧ୍ୟାୟ ଏକ ତିନି ଓ ଚାରି ପଦ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ ଅର୍ଥାତ୍ ଯେଉଁ ଅକ୍ଷୟ ଅକଳଙ୍କିତ ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି ତାହା ପାଇବା ନିମନ୍ତେ ଆପଣା ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି ଆମ୍ଭେମାନେ ନିଜେ ନୂତନ ଜନ୍ମ ହୋଇପାରିବା ନାହିଁ ଆମ୍ଭେମାନେ ଏହାକୁ ଅର୍ଜନ କରିପାରିବା ନାହିଁ ନୂତନ ଜନ୍ମ ହେଉଛି ଈଶ୍ୱରଙ୍କ ଠାରୁ ନୂତନ ଜୀବନର ଦାନ ଜହନ ଅଧ୍ୟାୟ ଏକ ବାର ତେର ପଦ ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ ସେମାନେ ରକ୍ତରୁ ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ ପ୍ରିୟ ବନ୍ଧୁଗଣ ନୂତନ ଜନ୍ମ ହେଉଛି ଈଶ୍ୱରଙ୍କର କାର୍ଯ୍ୟ ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରି ଯେଉଁ ବ୍ୟକ୍ତି ପାପ ସ୍ୱୀକାର କରି ଯିଶୁ ଖ୍ରୀଷ୍ଟଙ୍କୁ ନିଜର ପରିତାଣକର୍ତ୍ତା ରୂପେ ଗ୍ରହଣ କରେ ତାହାଙ୍କ ଜୀବନରେ ନୂତନ ଜନ୍ମର ପ୍ରକ୍ରିୟା ଘଟିଥାଏ ଖ୍ରୀଷ୍ଟପ୍ରିୟ ଭାଇ ଭଉଣୀମାନେ ଜହନ ଅଧ୍ୟାୟ ଏକ ବାର ତେର ପଦରେ ଆମ୍ଭେମାନେ ଦେଖୁଅଛୁ ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କରନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ପାଆନ୍ତି ସେମାନେ ରକ୍ତରୁ ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ ବରଂ ସେମାନେ ଈଶ୍ୱରଙ୍କଠାରୁ ଜାତ ହେଲେ ଅର୍ଥାତ୍ ସେମାନେ ନୂତନ ଜନ୍ମ ପ୍ରାପ୍ତ ହେଲେ